ପିଲାମାନେ ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଓ ଉଦ୍ଭିଦର ବିଭିନ୍ନ ଉପକାରିତା ଗୁଡ଼ିକ ବିଷୟରେ ଜାଣିବା। ଉଦ୍ଭିଦର କିଛି ଅଂଶ ମାଟି ତଳେ ଓ କିଛି ଅଂଶ ମାଟି ଉପରେ ଥାଏ। ମାଟି ତଳେ ଥିବା ଅଂଶକୁ ମୂଳ ଅଂଶ ଓ ମାଟି ଉପରକୁ ଥିବା ଅଂଶକୁ କାଣ୍ଡ ଅଂଶ କହନ୍ତି। ମୂଳ ଅଂଶରେ ଚେର ଥାଏ, କାଣ୍ଡ ଅଂଶରେ ଶାଖା, ପତ୍ର, ଫୁଲ ଓ ଫଳ ଥାଏ। ଉଦ୍ଭିଦ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ପ୍ରଦାନ କରିଥାଏ, ଯେପରି ମାଣ୍ଡିଆ ଗଛରୁ ମାଣ୍ଡିଆ, ଯଅ ଗଛରୁ ଯଅ, ବାଜରା ଗଛରୁ ବାଜରା, ଗହମ ଗଛରୁ ଗହମ, ଧାନ ଗଛରୁ ଧାନ ଓ ମକା ଗଛରୁ ମକା ପରି ଖାଦ୍ୟ ଶସ୍ୟ ମିଳିଥାଏ। ଡାଲି ଜାତୀୟ ଉଦ୍ଭିଦ ଠାରୁ ଆମେ ବୁଟ, ରାଜମା, ମସୁର ଓ ମୁଗ ପରି ଡାଲି ପାଇଥାଉ। ପନିପରିବା ଜାତୀୟ ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ପନିପରିବା ଯଥା ବାଇଗଣ, ଭେଣ୍ଡି, ଅମୃତଭଣ୍ଡା, ପୋଟଳ, ଫୁଲକୋବି, ଗାଜର, ବିଟ୍, ମୂଳା ଓ ବନ୍ଧାକୋବି ପରି ପନିପରିବା ପାଇଥାଉ। ଉଦ୍ଭିଦ ଠାରୁ ଆମେ ପିଜୁଳି, ଅଙ୍ଗୁର, ସେଓ, ଆମ୍ବ, କମଳା, ଅମୃତଭଣ୍ଡା, ସପୁରୀ, କଦଳୀ ପରି ବିଭିନ୍ନ ପ୍ରକାର ଫଳ ପାଇଥାଉ। ଲବଙ୍ଗ, ତୁଳସୀ, ହଳଦୀ, ଅଦା, ନିମ୍ବ, ଗୁଜୁରାତି ଓ ପୋଦିନା ପରି ଗଛ ଠାରୁ ଆମେ ବିଭିନ୍ନ ପ୍ରକାର ଔଷଧ ପାଇଥାଉ। ଉଦ୍ଭିଦ ଆମକୁ ଘର, ଖଟ, ଚୌକି, ଟେବୁଲ, କବାଟ, ଝରକା ତିଆରି ପାଇଁ କାଠ ଦିଏ। ଏହା ଛଡ଼ା ଉଦ୍ଭିଦ ଠାରୁ ଆମେ ଜାଳେଣୀ ମଧ୍ୟ ପାଇଥାଉ। କପା ଗଛର ତୁଳାରୁ ମିଳୁଥିବା ସୂତାରୁ ଆମେ ବିଭିନ୍ନ ପ୍ରକାରର ପୋଷାକ ତିଆରି କରିଥାଉ।